ଜଙ୍ଗଲ ଜମି କେ ଆମେ ଅଧିକାର କରିକା ରଖିଛୁ ଆଉ ଇନେ ଆମର ସବୁ ଲୋକମାନେ ତ ରହିକିରା ଚଲୁଛୁ ଯେ ଚାକିରି କରିବା ସେ ବାହାର ହେବା ହେଲେ ବି ତ ମା ମାଟିଟା ହିଁ ମାଟି ହାଏ ଆଉ ସେମାନେ ଆସିକିରା ଇନେ ରହିମେ ଆଉ ଚାଷୀ ଅଟୁ ଆଉ ଆମ ଗାଁ ଗହଳିରେ ପ୍ରାୟ ଗାଁରେ ଅଛନ୍ତି ଯେନ୍ ଭଉଣୀ ମାନଙ୍କର ଜମି ନିନ ସେମାନେ ବି ଆମର ସାଙ୍ଗେ କାମ କରିକି ତାଙ୍କର ପରିବାର କେ ତ ପୋଷଣ କରି ପାରୁଛନ୍ ଆମର ଯାହାର ଯାହାର ଜମିନ ଅଛେ ସେମାନେ ନିଜେ ବି କାମ କରିପାରୁଥିବେ ଏକଲା କିନ୍ତୁ ତାକେ ଗ୍ରୁପ ହିସାବରେ ଚାଷ କରମେ ତାକେ ମିଶେଇଛୁ ବୋଲେ ତାକେ ଆମେ ସମାନ ଭାବ ଟିକେ ମାନେ ପଇସା ତାକେ ଦେଉଛୁ ବୋଲେ ସେ ତାର ପରିବାରକେ ପୋଷଣ କରିପାରୁଛି ଗୋଟିଏ କ୍ଷେତ୍ର ପୁଅମାନେ ସେଦିନ ହଳ କରନ୍ତି ଆଉ ଆମେ ମହିଳାମାନେ ପଲ୍ହାକୁ ଘିଚିକିରା ସେଠି ଯୋଗଉ ଏ ପଞ୍ଚା ସିଷ୍ଟମଟା ଆମର ବହୁତ ଦିନରୁ ହିଁ ଚାଲି ଆସିଛି ଆଉ କୋଠ ଚାଷଟା ଏବେ ଏବେ ପରିବର୍ତ୍ତନ ହୋଇଛି ମାନେ ଗୋଟିଏ କ୍ଷେତରେ ହିଁ ଆମେ ଆଗେ ତ ପଞ୍ଚା ସିଷ୍ଟମରେ ଗୋଟିଏ କ୍ଷେତରେ ଖାଲି ଧାନ କିମ୍ବା ଡାଲି ଜାତୀୟ କରୁଥିଲେ ବି ଗୋଟିଏ ପ୍ରକାର କିନ୍ତୁ ଏବେ କୋଠ ଚାଷ ଦ୍ୱାରା ଆମେ ଏହି ପଞ୍ଚା ସିଷ୍ଟମରେ ହେଉଛି କିନ୍ତୁ ସବୁ କୋଠ ଚାଷଟା ଗୋଟିଏ ପରେ ଗୋଟିଏ ହେଲା ପରେ ପଇସା ଦୁଇ ପଇସା ବି ଅଧିକ ପାଉଛୁ ଆଉ ସବୁ ପ୍ରକାର ପନିପରିବା ଏକା ସାଙ୍ଗରେ ଆମେ ଖାଇଛୁ ଆଉ ଆମେ ଚାଷୀ ହିଁ ଆଉ ନା ବେଲେ ସେଟାକେ ଆମେ କାଁ ଯେ ବଜାରନୁ ଘିନ୍ମୁ ଆଉ ଇଏ କର୍ମୁ ନିଜେ ହିଁ ଆମେ ତ ନିଜେ ସବୁ ଜିନିଷଟା ତିଆରି କରିକିନା ନିଜେ ବ୍ୟବହାର କରିପାରୁଛୁ ରାସାୟନିକ ସାରକେ ଆମେ ପଇସା ଦେଇକି କିଣୁଛୁ ଆଉ ଜୈବିକ ସାରକେ ଆମେ ନିଜେ ହିଁ ଆମର ଘରେ ତ ଗାଏ ବଲ ସବୁ ଅଛନ୍ ତାର ମୂଳମୂତ୍ରକେ ନିଜେ ତିଆରି କରୁଛୁ ଆଉ ସେଟାକେ ଆମର ଜମିନ ଥି ରାସାୟନିକ ସାରକେ ଦେବା ଦ୍ୱାରା ଆମର ଜମିନ ଥି ଟାଣ ହେଇଯାଉଛି ଆଉ ଜିଆ ଜୀବାଣୁ ଗୁରା ସବୁ ମରିଯାଉଛନ୍ କିନ୍ତୁ ଆମର ଘରର ଜୈବିକ ସାରକେ ବ୍ୟବହାର କରୁଛୁ ସେ ତାର ଦ୍ୱାରା ଆମର ମାଟି ଉର୍ବର ରହୁଛେ ମା ଯେମିତି ତା ଛୁଆ ପିଲାମାନଙ୍କୁ କ୍ଷୀର ଖୁଆଇକି ବଞ୍ଚେଇ ରଖେ ଠିକ୍ ଆମେ ସେଇ ଇ ମାଟି ଦ୍ୱାରା ଯେତେ ଫଳମୂଳ ଜିନିଷ ସବୁ ପାଇପାରୁଛୁ ଆମେ ଆମ ପରିବାର ପରିପୋଷଣ